Hello everyone, this is Devendra Sahu. Welcome to Sweet Education Family. ପିଲେ, ଆମେ ଜଣେ ମହାନ ଦାର୍ଶନିକଙ୍କ ବିଷୟରେ ଆଲୋଚନା କରିଥିଲେ। ସେ କିଏ ନା ଗୋପବନ୍ଧୁ ଦାସ। ଓକେ, ଆଜି ଆଉ ଜଣେ ମହାନ ଦାର୍ଶନିକଙ୍କ ବିଷୟରେ ଆମେ ଆଲୋଚନା କରିବା। ସେ କିଏ? He is none other than our father of nation, Mahatma Gandhi. Okay, ତ ଆମେ ଆଜି ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଲୋଚନା କରିବା। ତ ଫାଷ୍ଟ ଆମେ ଜାଣିବା ଯେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆମେ କ'ଣ କ'ଣ ଡିସ୍କସ୍ କରିବା। ପ୍ରଥମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଖିବା। ଇଣ୍ଟ୍ରୋଡକ୍ସନ୍ରେ ଆମେ ଜାଣିବା ମହାତ୍ମା ଗାନ୍ଧୀଙ୍କର ଜନ୍ମ, ମୃତ୍ୟୁ, ତାଙ୍କୁ କ'ଣ କ'ଣ ଟାଇଟିଲ୍ ଦିଆହେଇଥିଲା, ହେଲା, ତାଙ୍କର ବୁକ୍ସ, ଏସବୁ ବିଷୟରେ ଆଲୋଚନା କରିବା। ତାଙ୍କର କ୍ୱାଲିଫିକେସନ୍ସ, ହେଲା, ଏସବୁ ବିଷୟରେ ଆମେ ଟିକେ ଟିକେ ଦେଖିବା। ନେକ୍ସଟ ଆମେ ଆଲୋଚନା କରିବା ତାଙ୍କର ଲାଇଫ୍ ଫିଲୋସଫି ବା ଜୀବନ ଦର୍ଶନ ବିଷୟରେ। ଓକେ, ନେକ୍ସଟ ଆମେ ଆଲୋଚନା କରିବା ମହାତ୍ମା ଗାନ୍ଧୀଙ୍କ ଅନୁସାରେ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ, ହେଲା, ଏମ୍ସ ଅଫ୍ ଏଜୁକେସନ୍ସ। ଦେନ୍ ଆମେ ଦେଖିବା କରିକୁଲମ୍ ବା ପାଠ୍ୟକ୍ରମ। ମହାତ୍ମା ଗାନ୍ଧୀଙ୍କ ଅନୁସାରେ କେଉଁ କେଉଁ ବିଷୟ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଦିଆଯିବା ଉଚିତ, ଦେଖିବା। ଓକେ, ନେକ୍ସଟ ହେଉଛି ମେଥଡ଼୍ସ ଅଫ୍ ଟିଚିଂ, ଶିକ୍ଷାଦାନ ପଦ୍ଧତି। କେଉଁ କେଉଁ ପଦ୍ଧତି ଦ୍ୱାରା ଶିକ୍ଷାଦାନ କାର୍ଯ୍ୟ ହୋଇଥାଏ, ହେଲା, ମହାତ୍ମା ଗାନ୍ଧୀ କ'ଣ କ'ଣ କହିଥିଲେ, ଦେଖିବା। ନେକ୍ସଟ ଦେଖିବା ରୋଲ୍ ଅଫ୍ the teacher, ଶିକ୍ଷକଙ୍କର ଭୂମିକା। ନେକ୍ସଟ ଦେଖିବା ରୋଲ୍ ଅଫ୍ the student, ଛାତ୍ରଛାତ୍ରୀଙ୍କର ଭୂମିକା। ନେକ୍ସଟ ଡିସିପ୍ଲିନ୍ ଦେଖିବା, ଶୃଙ୍ଖଳା ବିଷୟରେ ସେ କ'ଣ କହିଥିଲେ। ଓକେ, ନେକ୍ସଟ ଆମେ ଦେଖିବା ତାଙ୍କର କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ଼ସ୍ ଏଜୁକେସନ୍, ଯାହାକି ରହିଛି କ'ଣ ଶିକ୍ଷା ପ୍ରତି ଅବଦାନ ହେଉଛି ବେସିକ୍ ଏଜୁକେସନ୍, ମୌଳିକ ଶିକ୍ଷା ବିଷୟରେ ଆଲୋଚନା କରିବା। ମୌଳିକ ଶିକ୍ଷାରେ ଆମେ ଦେଖିବା, ପ୍ରଥମେ ମୌଳିକ ଶିକ୍ଷାର ଅର୍ଥ ଜାଣିବା, ହେଲା। ତାପରେ ଆମେ ପଢ଼ିବା ବୈଶିଷ୍ଟ୍ୟ, features of basic educations. Okay, ତାପରେ ଆମେ ଆଲୋଚନା କରିବା ମେରିଟ୍ସ, ଡିମେରିଟ୍ସ। ଓକେ, କ'ଣ କ'ଣ ସୁଗୁଣ ଅଛି, କ'ଣ ଦୁର୍ଗୁଣ ଥିଲା ବେସିକ୍ ଏଜୁକେସନ୍ ବା ମୌଳିକ ଶିକ୍ଷାର। ଦେନ୍ ଆମେ ଜାଣିବା ଫେଲୁଅର୍ସ ଅଫ୍ ବେସିକ୍ ଏଜୁକେସନ୍, ମୌଳିକ ଶିକ୍ଷା କାହିଁକି ବିଫଳ ହେଇଥିଲା। ଓକେ, ତ ଏତିକି ଆମେ ଆଲୋଚନା କରିବା ଟୋଟାଲ୍ ମହାତ୍ମା ଗାନ୍ଧୀଙ୍କର ବିଷୟରେ। ଓକେ, ତ ପ୍ରଥମେ ଆମେ ଜାଣିବା ଇଣ୍ଟ୍ରୋଡକ୍ସନ୍ସ। ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମରେ ଦେଖିବା ମହାତ୍ମା ଗାନ୍ଧୀଙ୍କ ବିଷୟରେ। ମହାତ୍ମା ଗାନ୍ଧୀ କେବଳ ଜଣେ ଶିକ୍ଷାବିତ୍ ବା ଦାର୍ଶନିକ ନଥିଲେ, ସେ ଜଣେ ରାଜନୀତିଜ୍ଞ ମଧ୍ୟ ଥିଲେ, ସେ ଜଣେ ସମାଜ ସଂସ୍କାରକ ମଧ୍ୟ ଥିଲେ। ଓକେ, ମହାତ୍ମା ଗାନ୍ଧୀଙ୍କର ଜନ୍ମ କେଉଁଠି ହେଇଥିଲା? ମନେ ରଖିବ, 1869 ମସିହା ଅକ୍ଟୋବର ମାସ 2 ତାରିଖରେ। କେଉଁଠି? ଗୁଜୁରାଟ, ଯେଉଁ ଆମର ଷ୍ଟେଟ୍ ଅଛି, ଗୁଜୁରାଟ ରାଜ୍ୟର କାଠିଆୱାଡ଼ ବୋଲି ଗୋଟେ ଜିଲ୍ଲା ଅଛି ଗୁଜୁରାଟରେ, ହେଲା, ସେଇ କାଠିଆୱାଡ଼ ଜିଲ୍ଲାର ପୋରବନ୍ଦର ଠାରେ ସେ ଜନ୍ମଗ୍ରହଣ କରିଥିଲେ। ଓକେ, ଯଦି ତାଙ୍କର ବାପାଙ୍କର ନାଁ ଦେଖିବା, ଓକେ, ତାଙ୍କର ପିତାଙ୍କର ନାମ ଥିଲା କରମଚନ୍ଦ ଗାନ୍ଧୀ ଆଉ ମାଆଙ୍କର ନାଁ ଥିଲା ପୁତଲିବାଇ। କରମଚନ୍ଦ ଗାନ୍ଧୀଙ୍କୁ କବା ଗାନ୍ଧୀ ମଧ୍ୟ କୁହାଯାଉଥିଲା। ଓକେ, ଆଚ୍ଛା, ଗାନ୍ଧିଜୀ ମ୍ୟାରେଜ୍ କେବେ କରିଥିଲେ? ହେଲା, ତାଙ୍କୁ 13 ବର୍ଷ ହେଉଥିଲା। 13 ବର୍ଷ ବୟସରେ ସେ ବିବାହ କରିଥିଲେ। କାହାକୁ? ମନେ ରଖିବ, କସ୍ତୁରବାଙ୍କୁ। ଓକେ, ସେ 1887 ମସିହାରେ ମାଟ୍ରିକ ପାସ୍ କରିଥିଲେ। ମାଟ୍ରିକ ପାସ୍ କରିବା ପରେ ସେ ଆଇନ ପାଠ ପଢ଼ିବା ପାଇଁ ଯାଇଥିଲେ କେଉଁଠିକୁ? ଇଂଲଣ୍ଡକୁ, ହେଲା। ତାପରେ ସେ ଇଂଲଣ୍ଡରେ ଆଇନ ପାଠ ପଢ଼ି ସାରିଲା ପରେ 1891 ମସିହାରେ ଭାରତକୁ ଫେରି ଆସିଥିଲେ। ତାପରେ ରାଜକୋଟ ଠାରେ ସେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ ଏବଂ ଶେଷରେ ସେ କ'ଣ କରିଥିଲେ? ଲାଷ୍ଟକୁ 1893 ମସିହାରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। କ'ଣ ପାଇଁ? ଗୋଟିଏ ଇମ୍ପୋର୍ଟାଣ୍ଟ କେସ୍ ଲଢ଼ିବା ପାଇଁ। ସେଠି ରହିଲେ 1914 ପର୍ଯ୍ୟନ୍ତ। 1915ରେ ପୁଣି ଭାରତକୁ ଫେରି ଆସିଥିଲେ। ଓକେ ଓକେ ନେକ୍ସଟ ଆମେ ଜାଣିବା ତାଙ୍କୁ କେଉଁ କେଉଁ ଟାଇଟଲ୍ ଦିଆହେଇଥିଲା ତାଙ୍କର ଯେଉଁ ମହାନ କାର୍ଯ୍ୟ ପାଇଁ, ହେଲା, ଆମର ଦେଶର ସ୍ୱାଧୀନତା ପଛରେ ଯେଉଁ ତାଙ୍କର ଅବଦାନ ରହିଛି, ସେ ସବୁଥିପାଇଁ ତାଙ୍କୁ ବିଭିନ୍ନ ଉପାଧି ମଧ୍ୟ ଦିଆଯାଇଛି। ଦେଖିବା କିଏ କ'ଣ କହିଥିଲେ। ଗୋଟେ ମନେ ରଖିବ, ଗୋଟେ ଟାଇଟଲ୍ ଥିଲା ମହାତ୍ମା ଆଖ୍ୟା। ଓକେ, ତାଙ୍କର ନାଁ ଥିଲା ଆଗରୁ କ'ଣ? ତାଙ୍କର ନାଁ ଆକ୍ଚୁଆଲ୍ ଥିଲା ମୋହନ ଦାସ କରମଚନ୍ଦ ଗାନ୍ଧୀ। ତାଙ୍କୁ ମହାତ୍ମା ଗାନ୍ଧୀ ଆମେ କହୁଛେ। ତ ଏ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ମନେ ରଖିବ, ରବୀନ୍ଦ୍ରନାଥ ଟାଗୋର। ଓକେ, ନେକ୍ସଟ ତାଙ୍କୁ କୁହାଯାଏ ଫାଦର ଅଫ୍ ନେସନ୍ ବା ବାପୁଜୀ କୁହାଯାଏ। ଓକେ, ଜାତିର ପିତା ବା ବାପୁଜୀ ଯାହାକୁ କହୁଛୁ, ଏ କିଏ କହିଥିଲେ? ଏ ଟାଇଟଲ୍ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ ତାଙ୍କୁ କୁହାଯାଏ ହାଫ୍ ନେକେଡ୍ ଫକୀର, ଅର୍ଦ୍ଧନଗ୍ନ ଫକୀର। କିଏ କହିଥିଲେ? ୱିନଷ୍ଟନ୍ ଚର୍ଚିଲ୍, ମନେ ରଖିବ। ଓକେ, ତ ଗାନ୍ଧିଜୀଙ୍କର ମୃତ୍ୟୁ କେବେ ହେଇଥିଲା? ମନେ ରଖିବ, ମୃତ୍ୟୁ ତ କହିପାରିବାନି, ତାଙ୍କୁ ମାରି ଦିଆହେଇଥିଲା। କେବେ? 1948 ମସିହା ଜାନୁଆରୀ 30 ତାରିଖରେ, ଯେତେବେଳେ ସେ ପ୍ରାର୍ଥନା ସଭାକୁ ଯାଇଥିଲେ, ସେହି ସମୟରେ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀ ତାଙ୍କୁ ଗୁଳି କରି ହତ୍ୟା କରିଥିଲା। ସେ "ହେ ରାମ, ହେ ରାମ, ହେ ରାମ" କହିକରି ସେଠି ଟଳି ପଡ଼ିଥିଲେ। ଏଇଟା ଆମେ ଅଲରେଡ଼ି ଛୋଟବେଳୁ ପଢ଼ି ଆସିଛେ, ହଁ କି? Okay, clear. ତ ଏଇଟା ହେଉଛି ତାଙ୍କ ବିଷୟରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଆମେ ଜାଣିଲେ। ଆଉ ମହାତ୍ମା ଗାନ୍ଧୀଙ୍କର ଯଦି ଦେଖିବା, ଯେମିତି ଆମେ ଗୋପବନ୍ଧୁ ଦାସଙ୍କ ବିଷୟରେ ଆଲୋଚନା କରିସାରିଲା ସମୟରେ କରିଥିଲେ ଯେ କ'ଣ ତାଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ ଥିଲା, ତାଙ୍କର ଯଦି ଦେଖିବା ଜୀବନ ଦର୍ଶନ ଭିତରେ ସମାଜ ସେବା ହେଲା, ସୋସିଆଲ୍ ସର୍ଭିସ୍। ଠିକ୍ ସେହିପରି ମହାତ୍ମା ଗାନ୍ଧୀଙ୍କର ଦୁଇଟା ମୁଖ୍ୟ ୱିପନ୍ ବା ଅସ୍ତ୍ର କହିପାରିବା କ'ଣ ଥିଲା ଜୀବନର? ସତ୍ୟ ଓ ଅହିଂସା ହେଲା। ମନେ ରଖିବା। ବର୍ତ୍ତମାନ ଆମେ ଜାଣିବା ତାଙ୍କର ଜୀବନ ଦର୍ଶନ ବା ଲାଇଫ୍ ଫିଲୋସଫି। ଓକେ, ତ ଜୀବନ ଦର୍ଶନରେ ଆମେ ଯଦି ଦେଖିବା, ପ୍ରଥମେ ସେ ଗୁରୁତ୍ୱ ଦେଉଥିଲେ କାହାକୁ? ସତ୍ୟକୁ, ଟ୍ରୁଥ୍। ନେକ୍ସଟ ହେଉଛି ଅହିଂସା, ଯାହାକୁ ଆମେ ଇଂରାଜୀରେ କହୁ ନନ୍ ଭାଓଲେନ୍ସ। ନେକ୍ସଟ ହେଉଛି ସତ୍ୟାଗ୍ରହ। ଓକେ, ନେକ୍ସଟ ହେଉଛି ଈଶ୍ୱର ବା ଗଡ୍। ଓକେ, ନେକ୍ସଟ ହେଉଛି ଆମ ତାଙ୍କର ଲାଇଫ୍ ଫିଲୋସଫି ସର୍ବୋଦୟ। ଓକେ, ତ ବର୍ତ୍ତମାନ ଗୋଟେ ପରେ ଗୋଟେ ଆମେ ଡିଟେଲ୍ ଆଲୋଚନା କରିବା। ଫାଷ୍ଟ ହେଉଛି ସତ୍ୟ। ତ ସତ୍ୟ କହିଲେ କ'ଣ? ଗାନ୍ଧିଜୀ କ'ଣ କହୁଥିଲେ ମନେ ରଖିବ। ସତ୍ୟ ହେଉଛି ଦୁଇଟି ଗୁଣର ସମାହାର ବୋଲି ସେ କହୁଥିଲେ। କ'ଣ? ଶିବମ ଆଉ ସୁନ୍ଦରମ। ଓକେ, ଶିବମ କହିଲେ ହେଲା ଆମର ସଦ୍ଗୁଣ, ଗୁଡ଼ନେସ୍, ଆଉ ସୁନ୍ଦରମ କହିଲେ ହେଲା ସୌନ୍ଦର୍ଯ୍ୟ ବା ବିୟୁଟି। ଓକେ, ମହାତ୍ମା ଗାନ୍ଧୀଙ୍କର ଗୋଟେ ଏଇ ଉପରେ ଗୋଟେ କୋଟେସନ୍ ଅଛି, ମନେ ରଖିବ। ସେ କହୁଥିଲେ, ଏଇଟା ଏକ୍ଜାମ୍ରେ ମଧ୍ୟ ଆସେ ଯେ "God is truth and truth is God." ଈଶ୍ୱର ହେଉଛନ୍ତି ସତ୍ୟ ଏବଂ ସତ୍ୟ ହିଁ ଈଶ୍ୱର। ହେଲା, ଭଗବାନ ହେଉଛନ୍ତି ସତ୍ୟ ଏବଂ ସତ୍ୟ ହିଁ ଭଗବାନ। ଫାଷ୍ଟ ତ ସେ କହିଲେ ଭଗବାନ ହିଁ ସତ୍ୟ, ଈଶ୍ୱର ହିଁ ସତ୍ୟ। ହେଲା, ତ ସମସ୍ତେ କହିଲେ ଯେ କେଉଁ ଭଗବାନ ସତ୍ୟ? ହେଲା, ତାପରେ ସେ କହିଲେ ସତ୍ୟ ହିଁ ଭଗବାନ। ଯାହାକୁ ତୁମେ ସତ୍ୟ ବୋଲି ଭାବୁଛ, ସେ ହିଁ ତୁମର ଭଗବାନ। ଓକେ, ଠିକ୍ ଅଛି। ନେକ୍ସଟ ସେ କହୁଥିଲେ ଯେ ସତ୍ୟ ମାନେ କେବଳ ଆମର କ'ଣ ବଚନରେ ସତ୍ୟତାକୁ ବୁଝେଇବା ନାହିଁ। ହେଲା, ଯଦି ଆମେ ଆମର କଥନ ଆମେ ଯଦି ଠିକ୍ରେ ସତ କହୁଛି ସବୁବେଳେ, ହେଲା, କେବଳ ତାକୁ ହିଁ ସତ କୁହାଯିବ ନାହିଁ। ହେଲା, ସତ୍ୟ କହିଲେ ଆମେ କ'ଣ ବୁଝୁ? ସତ୍ୟ ଆମର ଚିନ୍ତାଧାରାରେ ସତ୍ୟତା ଆସିବା ଉଚିତ। କଥନରେ, କର୍ମରେ, ସବୁଥିରେ ଆମର ସତ୍ୟତା ବିଦ୍ୟମାନ ଥାଏ। କ୍ଲିଅର? ବୁଝିହେଲା? ତ ସତ୍ୟ ବିଷୟରେ ଏହା ହିଁ ଆମେ ଏକ୍ସପ୍ଲେନ୍ କରିବା। ହେଲା, ସତ୍ୟ ତାଙ୍କ ଜୀବନର ସର୍ବୋଚ୍ଚ ସେ ନୀତି ଥିଲା, ଏ ମନେ ରଖିବ ସବୁ। କ୍ଲିଅର? ସେକେଣ୍ଡ ହେଉଛି ପିଲେ ଅହିଂସା ବା ନନ୍ ଭାଓଲେନ୍ସ। ହେଲା, ଏହା ବିଷୟରେ ଟିକେ ଆଲୋଚନା କରିବା। ଅହିଂସା ମାନେ କ'ଣ ବୁଝ? ଅହିଂସା ମାନେ ହେଉଛି କାହାରିକୁ ଆଘାତ ନ କରିବା, ସମସ୍ତଙ୍କୁ ପ୍ରେମ କରିବା। ହେଲା, ତ ଅହିଂସା ମାଧ୍ୟମରେ ସେ କ'ଣ ଆମେ ସତ୍ୟକୁ ଜାଣିପାରିବା ବୋଲି ସମ୍ଭବ ହେବ ବୋଲି ସେ କହୁଥିଲେ। ହେଲା, ଯଦି ଆମେ ଅହିଂସାର ଯଦି ଅହିଂସାକୁ ବିପରୀତ ଦେଖିବା ହିଂସା। ଓକେ, ହିଂସା ଦ୍ୱାରା କ'ଣ ହୁଏ? ସବୁବେଳେ ମନେ ରଖିବ, ହିଂସା ଦ୍ୱାରା ମଣିଷ ମନରେ ସବୁବେଳେ କ୍ରୋଧ, ଘୃଣା, ଭୟ ଜାତ ହୋଇଥାଏ। ଓକେ, ତ ଆମେ ଯଦି ହିଂସା ପଥରେ ଚାଲିବା, ତାହେଲେ ଆମେ ସବୁବେଳେ କ୍ରୋଧିତ ହେବା, ଘୃଣା ଭାବ ସୃଷ୍ଟି ହେବ ସମସ୍ତଙ୍କ ବିରୁଦ୍ଧରେ। ଓକେ, ଭୟ ସୃଷ୍ଟି ହେବ ଆମ ମାଇଣ୍ଡରେ। ତ ସବୁବେଳେ ସେ ଅହିଂସା ପଥରେ ଚାଲିବା ପାଇଁ କହୁଥିଲେ। ଅହିଂସା କହିଲେ ସମସ୍ତଙ୍କ ପ୍ରତି ଆମର ଉତ୍ତମ ଚିନ୍ତାଧାରା ରହିବା ଉଚିତ, ଆମର ପ୍ରେମ ଭାବନା ରହିବା ଉଚିତ। କ୍ଲିଅର? ନେକ୍ସଟ ହେଉଛି ପିଲେ ସତ୍ୟାଗ୍ରହ। ସତ୍ୟାଗ୍ରହ ମାନେ କ'ଣ ମନେ ରଖିବ? ସତ୍ୟ ପ୍ରତି ଆଗ୍ରହ। ଓକେ, ତ ସେ କହୁଥିଲେ ସବୁବେଳେ ଆମେ ଅନ୍ୟାୟ, ଅସତ୍ୟ ବିରୁଦ୍ଧରେ ଅହିଂସା ମାର୍ଗରେ ଆମେ କ'ଣ ଚାଲିବା ଉଚିତ ଏବଂ ନ୍ୟାୟ, ସତ୍ୟତା ହାସଲ କରିବା ଉଚିତ ବୋଲି ସେ କହୁଥିଲେ। ହେଲା, ଯଦି ଜଣେ ସତ୍ୟ ପଥରେ ଚାଲିବ, ତାହେଲେ ଗୋଟେ ଜିନିଷ କେବେ ବି ରହିବନି ତା ଭିତରେ। ହେଲା, ତେବେ ଯାଇ ସେ ସତ୍ୟ ପଥରେ ଚାଲିବ ବୋଲି ମହାତ୍ମା ଗାନ୍ଧୀ କହୁଥିଲେ। କ'ଣ? ମନରେ ଭୟ ନଥିବା ଦରକାର। ବୁଝିହେଲା? ସତ୍ୟ ପଥରେ ଚାଲିବା ପାଇଁ ହେଲେ ମନରୁ ଭୟକୁ ଦୂର କରିବା ଉଚିତ। ତାହା ହିଁ ସତ୍ୟାଗ୍ରହ, ମନେ ରଖିବ। ହେଲା, କ୍ଲିଅର? ତ ଯଦି ଜଣଙ୍କର ମନରେ ଭୟ ନ ରହିବ, ସେ ସତ୍ୟ ପଥରେ ଚାଲିପାରିବ, ଅନ୍ୟାୟ ବିରୁଦ୍ଧରେ ଠିଆ ହୋଇପାରିବ, ସମସ୍ତଙ୍କୁ ନ୍ୟାୟ ଦେଇପାରିବ। ଓକେ, ତ ଏହା ହିଁ ସେ ସତ୍ୟାଗ୍ରହ ବିଷୟରେ ସେ କହୁଥିଲେ, ମନେ ରଖିବ। ଆଉ ସେଇ ସତ୍ୟାଗ୍ରହ, ମହାତ୍ମା ଗାନ୍ଧୀଙ୍କ ମାଇଣ୍ଡରେ କିଛି ଭୟ ନଥିଲା, ସେଥିପାଇଁ ତ ସେ ଇଂରେଜ ବିରୁଦ୍ଧରେ ଲଢ଼ିକି ଆମକୁ କ'ଣ ତାଙ୍କ ବିରୁଦ୍ଧରେ ଲଢ଼ିକି ଆମକୁ ସ୍ୱାଧୀନତା ଦେଇପାରିଥିଲେ। ନେକ୍ସଟ ହେଉଛି ଗଡ୍ ବା ଈଶ୍ୱର। ହେଲା, ତ ମନେ ରଖିବ, ଈଶ୍ୱରଙ୍କ ଉପରେ ମହାତ୍ମା ଗାନ୍ଧୀଙ୍କର ବହୁତ ବିଶ୍ୱାସ ଥିଲା, ତାଙ୍କର ଭକ୍ତି ଥିଲା। ହେଲା, ମାନୁଥିଲେ। ଓକେ, ଆଉ ସେ କହୁଥିଲେ ଯେ ଭଗବାନ ବା ଈଶ୍ୱର ସର୍ବବିଦ୍ୟମାନ, ସର୍ବବ୍ୟାପୀ। ଓକେ, ଆଉ ସେ କହୁଥିଲେ ଯେ ଆମେ ଈଶ୍ୱରଙ୍କର ସତ୍ତାକୁ କେମିତି ହୃଦୟଙ୍ଗମ କରିପାରିବା? ଈଶ୍ୱରଙ୍କ ସତ୍ତାକୁ ହୃଦୟଙ୍ଗମ କରିବାକୁ ହେଲେ ଆମକୁ ଦୁଇଟି ମାର୍ଗ ଅନୁସରଣ କରିବାକୁ ପଡ଼େ। କ'ଣ ମନେ ରଖିବ? ଗୋଟେ ହେଉଛି ସତ୍ୟ ଆଉ ଗୋଟେ ହେଉଛି ଅହିଂସା। Truth and non violence are the two weapons, ହେଲା, to realize the God. Clear? ନେକ୍ସଟ ହେଉଛି ସର୍ବୋଦୟ ପିଲେ। ସର୍ବୋଦୟ ମାନେ କ'ଣ? ସମସ୍ତଙ୍କର ଉଦୟ। ମହାତ୍ମା ଗାନ୍ଧୀ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଥିଲେ, ଯେମିତି ସମସ୍ତଙ୍କର ଉଦୟ ହେଇପାରିବ। ଉଦୟ ମାନେ ସମସ୍ତଙ୍କର ମଙ୍ଗଳ। ଓକେ, ବର୍ତ୍ତମାନ ଆମେ ଜାଣିବା ତାଙ୍କର କଣ୍ଟ୍ରିବ୍ୟୁସନ୍ସ ଟୁୱାର୍ଡ଼ସ୍ ଏଜୁକେସନ୍, ଯାହାକି ରହିଛି ବେସିକ୍ ଏଜୁକେସନ୍ ବା ମୌଳିକ ଶିକ୍ଷା। ଓକେ, ତ ମୌଳିକ ଶିକ୍ଷାର ଆମେ ପ୍ରଥମେ ଜାଣିବା ଏହାର ମିନିଂ। ହେଲା, ମୌଳିକ ଶିକ୍ଷାର ଅର୍ଥ କ'ଣ ହେଲା? ମୌଳିକ ଶିକ୍ଷାକୁ ଆମେ ଇଂରାଜୀରେ କହିଥାଉ ପିଲେ, ମନେ ରଖିବ, ବେସିକ୍ ଏଜୁକେସନ୍। ଏଇ ବେସିକ୍ ଶବ୍ଦଟି ବେସ୍ରୁ ଆସିଛି, ବିଏଏସ୍ଇ ବେସ୍, ଯାହାର ଅର୍ଥ ହେଉଛି ଫାଉଣ୍ଡେସନ୍ ବା ମୂଳଦୁଆ। ଓକେ, ଅନ୍ୟ ଅର୍ଥରେ ଯଦି ଆମେ କହିବା, ବେସିକ୍ ଏଜୁକେସନ୍ର ଅର୍ଥ କ'ଣ ନା ଯେଉଁ ଶିକ୍ଷା ଆମର ମୌଳିକ ଆବଶ୍ୟକତାକୁ ପୂରଣ କରିବାରେ ସହାୟକ ହୋଇଥାଏ, ତାକୁ ଆମେ ମୌଳିକ ଶିକ୍ଷା କହିଥାଉ। The education which helps to fulfill our basic needs, ହେଲା, is called basic education. Clear? Okay. ତ ଏହି ମୌଳିକ ଶିକ୍ଷା ବିଷୟରେ ମହାତ୍ମା ଗାନ୍ଧୀ ପ୍ରଥମେ ତାଙ୍କର ଗୋଟିଏ ଚିନ୍ତାଧାରା ଆସିଥିଲା ମାଇଣ୍ଡରେ। ସେଇ ଚିନ୍ତାଧାରାକୁ ସେ ପରିପ୍ରକାଶ କରିଥିଲେ ଗୋଟିଏ ପତ୍ରିକା, ମନେ ରଖିବ, ହରିଜନ ପତ୍ରିକାରେ। କେବେ ନା 1935 ମସିହାରେ। ହେଲା, 1935 ମସିହାରେ ହରିଜନ ପତ୍ରିକାରେ ତାଙ୍କର ଏ ଶିକ୍ଷା, ମୌଳିକ ଶିକ୍ଷା ଉପରେ ଯେଉଁ ଚିନ୍ତାଧାରା ଥିଲା, ତାକୁ ପରିପ୍ରକାଶ କରିଥିଲେ। ଏବଂ 1937 ମସିହାରେ ୱାର୍ଦ୍ଧାଠାରେ, ହେଲା, 2 ଦିନିଆ ସମ୍ମିଳନୀ ହେଇଥିଲା ଅକ୍ଟୋବର 22 ଏବଂ 23 ତାରିଖରେ। ହେଲା, ଏବଂ ଏହା ଉପରେ ଡିଟେଲ୍ ଡିସ୍କସନ୍ ହେଇଥିଲା। ହେଲା, ଆଉ ତାପରେ ସେଇଠାରେ ଯେଉଁ କାହାକୁ ମାନେ ଟୋଟାଲ୍ ଚାର୍ଜ ଦିଆଯାଇଥିଲା? ମନେ ରଖିବ, ଡକ୍ଟର ଜାକିର ହୁସେନକୁ ଏହି ଦାୟିତ୍ୱ ଦିଆଯାଇଥିଲା। ଓକେ, ସେଇ ମୌଳିକ ଶିକ୍ଷା ଉପରେ, ହେଲା, ଯେଉଁ ବିଧିବଦ୍ଧ ବ୍ୟବସ୍ଥା, ହେଲା, ଯୋଜନା ପ୍ରସ୍ତୁତ କରିବା ପାଇଁ, ହେଲା, ଜାକିର ହୁସେନ, ଡକ୍ଟର ଜାକିର ହୁସେନକୁ ସମସ୍ତ ଦାୟିତ୍ୱ ଦିଆଯାଇଥିଲା। ଓକେ, ଏବଂ ଏହି ମୌଳିକ ଶିକ୍ଷା, ସେଇଥିପାଇଁ ଏହାକୁ କୁହାଯାଏ ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ୍ ମଧ୍ୟ କୁହାଯାଏ। ହେଲା, ଯେହେତୁ ଏଇଟା ୱାର୍ଦ୍ଧାଠାରେ ହେଇଥିଲା, ଏହାକୁ ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ୍ ମଧ୍ୟ କୁହାଯାଏ। ଏହାର ଅନ୍ୟ ନାଁ ବି ଆହୁରି ଅଛି। ନଈ ତାଲିମ କୁହାଯାଏ, ବୁନିୟାଦୀ ଶିକ୍ଷା ମଧ୍ୟ ଏହାକୁ କୁହାଯାଏ। କ୍ଲିଅର? ବର୍ତ୍ତମାନ ଆମେ ଜାଣିବା ଫିଚର୍ସ ଅଫ୍ ବେସିକ୍ ଏଜୁକେସନ୍, ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ? ଓକେ, ଫାର୍ଷ୍ଟ ହେଉଛି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଅବୈତନିକ ଏବଂ ବାଧ୍ୟତାମୂଳକ ଶିକ୍ଷା। ହେଲା, ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ ସେ କହିଥିଲେ ଯେ, ହେଲା, ସମସ୍ତଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ। 7ରୁ 14 ବର୍ଷର ସମସ୍ତ ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା। ଓକେ, ଦ୍ୱିତୀୟରେ ଥିଲା ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ହେଲା, ସେ କହୁଥିଲେ ଯେ କ'ଣ, ମାତୃଭାଷାରେ ଯଦି ଆମେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା, ତାହେଲେ ସେମାନେ ନିଜର ଭାବନାକୁ ସଠିକ୍ ଭାବରେ ଏବଂ ନିର୍ଦ୍ୱନ୍ଦ୍ୱରେ ପରିପ୍ରକାଶ କରିପାରିବେ ଏବଂ ଅନ୍ୟର ଭାବନାକୁ ମଧ୍ୟ ବୁଝିପାରିବେ। ତେଣୁ, ହେଲା, ଶିକ୍ଷାଦାନ କେଉଁ ଭାଷାରେ କରାଯାଉଥିଲା ନା ମାତୃଭାଷାରେ। ଓକେ, ସେକେଣ୍ଡ, ନେକ୍ସଟ ଥାର୍ଡ଼ ହେଉଛି ଧନ୍ଦା କେନ୍ଦ୍ରିକ ଶିକ୍ଷା ବା କ୍ରାଫ୍ଟ ସେଣ୍ଟର ଏଜୁକେସନ୍। ଓକେ, ମହାତ୍ମା ଗାନ୍ଧୀ ଆମ ଦେଶର ଅର୍ଥନୀତି ଉପରେ ମଧ୍ୟ ଚିନ୍ତା କରୁଥିଲେ, କେମିତି, ହେଲା, ଅର୍ଥନୀତି କ୍ଷେତ୍ରରେ ଆମେ ବିକାଶ ଲାଭ କରିପାରିବା। ଏବଂ ତାଙ୍କର ଚିନ୍ତାଧାରା ଥିଲା କେମିତି ସମସ୍ତଙ୍କୁ ସ୍ୱାବଲମ୍ବନ କରିପାରିବା ବା ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରିପାରିବା। ସେଇଥିପାଇଁ ସେ ବିଭିନ୍ନ ପ୍ରକାର ଧନ୍ଦା, ହେଲା, ଧନ୍ଦା କେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ଓକେ, ଧନ୍ଦା ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ କ'ଣ ହେଉଥିଲେ? ହେଲା, ଶିକ୍ଷଣ ସହିତ କିଛି ଯେତେବେଳେ ଧନ୍ଦା କାର୍ଯ୍ୟ କରିବେ, ସେମାନେ କିଛି ରୋଜଗାର ମଧ୍ୟ କରିପାରୁଥିଲେ, ଯାହାଦ୍ୱାରା, ଓକେ, ଆତ୍ମନିର୍ଭରଶୀଳ ହେଇପାରୁଥିଲେ। ତ ଧନ୍ଦା କେନ୍ଦ୍ରିକ ଶିକ୍ଷା ଗୋଟେ ତା'ର ଇମ୍ପୋର୍ଟାଣ୍ଟ ଫିଚର୍ସ ଥିଲା ବେସିକ୍ ଏଜୁକେସନ୍ର। ନେକ୍ସଟ ହେଉଛି ଶିଶୁ କେନ୍ଦ୍ରିକ ଶିକ୍ଷା, child center education. Child center education ବା ଶିଶୁ କେନ୍ଦ୍ରିକ ଶିକ୍ଷା କହିଲେ କ'ଣ? ଯେଉଁଠାରେ ଶିଶୁର ରୁଚି, ଆଗ୍ରହ, ସାମର୍ଥ୍ୟତାକୁ ଆଧାର କରି ଶିକ୍ଷା ଦିଆଯାଏ। ଓକେ, ତ ଆମେ ଜାଣିଛେ ଶିକ୍ଷା କାହା ପାଇଁ? ଶିଶୁମାନଙ୍କ ପାଇଁ। ଓକେ, ତ ଶିଶୁମାନଙ୍କର ଯଦି ଇଚ୍ଛା ଅନୁସାରେ, ତାଙ୍କର ଆଗ୍ରହ ରୁଚି ଅନୁସାରେ, ତାଙ୍କର ସାମର୍ଥ୍ୟ ଅନୁସାରେ ଯଦି ଶିକ୍ଷା ଦେବା, ତାହେଲେ ଆମର ଶିକ୍ଷାଦାନ କାର୍ଯ୍ୟ ଅଧିକ ଫଳପ୍ରଦ ହୋଇଥାଏ। ତ ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥାରେ ଶିଶୁ କେନ୍ଦ୍ରିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ନେକ୍ସଟ ହେଉଛି ସହ ସମ୍ପର୍କ ଭିତ୍ତିରେ ଶିକ୍ଷାଦାନ, ହେଲା, କୋ ରିଲେସନ୍ ଇନ୍ ଟିଚିଂ। ତ ମହାତ୍ମା ଗାନ୍ଧୀ କହୁଥିଲେ କ'ଣ ଯେ ମୌଳିକ ଧନ୍ଦାକୁ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ କରାଯାଉ। ହେଲା, ଏବଂ ତେଣୁ ସେ କ'ଣ କରୁଥିଲେ? ବିଭିନ୍ନ ବିଷୟର ଶିକ୍ଷାଦାନ ଧନ୍ଦା ସହିତ ସମ୍ପର୍କ ସ୍ଥାପନ କରି ପ୍ରଦାନ କରିବା ପାଇଁ ସେ କହୁଥିଲେ। ଓକେ। ତ ଏଗୁଡ଼ିକ ଥିଲା ତାଙ୍କର ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ। କ୍ଲିଅର୍? ନେକ୍ସଟ ଆମେ ଜାଣିବା ପିଲେ, ତାଙ୍କର ଶିକ୍ଷା ଦର୍ଶନ ବା ଫିଲୋସଫି ଅଫ୍ ଏଜୁକେସନ୍। ଫାଷ୍ଟ ଆମେ ଜାଣି ନେବା ଯେ ତାଙ୍କ ଅନୁସାରେ ଶିକ୍ଷାର ସଂଜ୍ଞା କ'ଣ ଥିଲା, ଡେଫିନେସନ୍ ଅଫ୍ ଏଜୁକେସନ୍। ମହାତ୍ମା ଗାନ୍ଧୀଙ୍କର ଶିକ୍ଷାର ସଂଜ୍ଞା ମନେ ରଖିବ ପିଲେ। କ'ଣ କହୁଥିଲେ ସେ? ଶିକ୍ଷା କହିଲେ ମୁଁ ବୁଝେ ଶିଶୁ ଓ ମଣିଷର ଶରୀର, ମନ ଓ ଆତ୍ମାର ସୁସଂଗଠିତ ବିକାଶ। By education I mean an all round drawing out of the best in child and man, body, mind and spirit. Okay, ତ ଶିଶୁ ଓ ମଣିଷର ସର୍ବାଙ୍ଗୀନ ବିକାଶ କଥା ସେ କହୁଥିଲେ। ତାର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସମସ୍ତଙ୍କ ଭିତରେ କିଛି ନା କିଛି ବେଷ୍ଟ ଅଛି, ତାକୁ ଆମେ ଡ୍ରଇଂ ଆଉଟ୍ କରିବାର ଅଛି, okay, through education. Clear? Next, ବର୍ତ୍ତମାନ ଆମେ ଜାଣିବା ପିଲେ, ଶିକ୍ଷାର ଲକ୍ଷ୍ୟ। ମହାତ୍ମା ଗାନ୍ଧୀଙ୍କ ଅନୁସାରେ ଶିକ୍ଷାର ଲକ୍ଷ୍ୟ ମନେ ରଖିବ। ମହାତ୍ମା ଗାନ୍ଧୀ ଶିକ୍ଷାର ଲକ୍ଷ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ଚରମ ଲକ୍ଷ୍ୟ ବା ଅଲ୍ଟିମେଟ୍ ଏମ୍, ଆଉ ଗୋଟେ ହେଉଛି ତତ୍କ୍ଷଣାତ୍ ଲକ୍ଷ୍ୟ ବା ଇମିଡ଼ିଏଟ୍ ଏମ୍ ଯାହାକୁ କହିପାରିବା। ଓକେ, ତ ଫାର୍ଷ୍ଟ ଆମେ ଜାଣିବା ଚରମ ଲକ୍ଷ୍ୟ କହିଲେ ସେ କ'ଣ କହୁଥିଲେ। ଓକେ, ଅଲ୍ଟିମେଟ୍ ଏମ୍ ହେଲା। ମହାତ୍ମା ଗାନ୍ଧୀଙ୍କ ଅନୁସାରେ ଚରମ ଲକ୍ଷ୍ୟ ବା ଅଲ୍ଟିମେଟ୍ ଏମ୍ କ'ଣ ଥିଲା? ମନେ ରଖିବ, ଈଶ୍ୱରଙ୍କ ସତ୍ତାକୁ ହୃଦୟଙ୍ଗମ କରିବା। ହେଲା, ବୁଝିହେଲା? ଏବଂ ଈଶ୍ୱରଙ୍କର ସତ୍ତାକୁ ହୃଦୟଙ୍ଗମ କରିବାକୁ ପଡ଼ିଲେ, ଯଦି କରିବା ପାଇଁ ଚାହିଁବା, ତାହେଲେ କ'ଣ କରିବାକୁ ପଡ଼ିବ ଆମକୁ? କହିଥିଲି, ଦୁଇଟା ମାର୍ଗ ଅନୁସରଣ କରିବାକୁ ପଡ଼ିବ। ସତ୍ୟ ଆଉ ଅହିଂସା ପଥରେ ଚାଲିବାକୁ ପଡ଼ିବ। କ୍ଲିଅର? ନେକ୍ସଟ ହେଉଛି ପିଲେ, ଇମିଡ଼ିଏଟ୍ ଏମ୍ସ ବା ତତ୍କ୍ଷଣାତ୍ ଲକ୍ଷ୍ୟ ଦେଖିବା। ଓକେ, ଫାର୍ଷ୍ଟ ଆମେ ଜାଣିବା ଇମିଡ଼ିଏଟ୍ ଏମ୍ରେ ଗୋଟେ ରହିଛି ଜୀବନ ଧାରଣ ଲକ୍ଷ୍ୟ, ଏମ୍ସ ଅଫ୍ ଲାଇଭଲିହୁଡ଼। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ପିଲେ, ଶିକ୍ଷାର ଲକ୍ଷ୍ୟ କ'ଣ ହେବା ଉଚିତ? ଜଣେ ବ୍ୟକ୍ତିର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ସହାୟକ ହେବା ଉଚିତ। ହେଲା, ଆମେ କେମିତି ବଞ୍ଚିବା? ଆମେ ବଞ୍ଚିବା ପାଇଁ ହେଲେ ଆମର ମୌଳିକ ଆବଶ୍ୟକତା ପୂରଣ ହେବା ଦରକାର। ମୌଳିକ ଆବଶ୍ୟକତା କ'ଣ ମୁଁ କହିଥିଲି? ଯେମିତିକି ଆମର food, shelter, cloth, health, education। ହେଲା, ଏଇଟା ହେଉଛି ଆମର ମୌଳିକ ଆବଶ୍ୟକତା। ଏଗୁଡ଼ିକ ପୂରଣ କରିବା ହେଲା ପାଇଁ ଯିଏ ଆମକୁ ସାହାଯ୍ୟ କରେ, ସେ କିଏ? ଶିକ୍ଷା। ଶିକ୍ଷାର ଲକ୍ଷ୍ୟ ହେଉଛି ଗୋଟେ ବ୍ୟକ୍ତିର ମୌଳିକ ଆବଶ୍ୟକତା ପୂରଣ କରିବା। ଏହା ଉପରେ ଗୁରୁତ୍ୱ ଦିଏ। ହେଲା, ତେବେ ଯାଇ ଆମେ ଭଲ ଭାବରେ ବଞ୍ଚିପାରିବା। ହେଲା, ବୁଝିହେଲା? ଆତ୍ମନିର୍ଭରଶୀଳ ହେଇପାରିବା। କ୍ଲିଅର? ନେକ୍ସଟ, ସେକେଣ୍ଡ ପିଲେ, ବ୍ୟକ୍ତିତ୍ୱର ସୁସଙ୍ଗତ ବିକାଶ, ହାରମୋନିୟସ୍ ଡେଭଲପମେଣ୍ଟ ଅଫ୍ ପର୍ସନାଲିଟି। ହେଲା, ଏହାର ଅର୍ଥ କ'ଣ? ସେ କହୁଥିଲେ ଯେ ଶିକ୍ଷା ବ୍ୟକ୍ତିର କ'ଣ କରେ? ଶାରୀରିକ, ମାନସିକ, ହୃଦୟ ସବୁଥିର ବିକାଶ ସାଧନ କରିଥାଏ। ହେଲା, ବୁଝିହେଲା? ତ ଏହାକୁ ସେ ଗୁରୁତ୍ୱ ଦେଇଥିଲେ ମହାତ୍ମା ଗାନ୍ଧୀ। ତାଙ୍କର ଡେଫିନେସନ୍ରେ ଆମେ ଆଲୋଚନା କଲେ, ହଁ କି ନାହିଁ? କ୍ଲିଅର? ନେକ୍ସଟ ପିଲେ, ସାଂସ୍କୃତିକ ଲକ୍ଷ୍ୟ, କଲଚରାଲ୍ ଏମ୍। ଏହାର ଅର୍ଥ କ'ଣ? ସଂସ୍କୃତି କହିଲେ ଆମେ କ'ଣ ବୁଝୁଛେ? ସଂସ୍କୃତି କହିଲେ ଆମର ପ୍ରଥା ପରମ୍ପରାକୁ ଆମେ ବୁଝୁଛେ, ହେଲା, ଯାହା ଆମେ ପାଳନ କରି ଆସୁଛେ। ତ ଶିକ୍ଷାର ଲକ୍ଷ୍ୟ କ'ଣ ହେବା ଉଚିତ ବୋଲି ସେ କହୁଥିଲେ ଯେ ଆମର ଯେଉଁ ସଂସ୍କୃତି ଐତିହ୍ୟ ଅଛି, ତାର ରକ୍ଷଣାବେକ୍ଷଣ କରିବା ଏବଂ ଆଗାମୀ ପିଢ଼ି ଯେଉଁମାନେ ଆସିବେ, ଆଗାମୀ ବଂଶଧରମାନଙ୍କୁ, ହେଲା, ସେହି ପ୍ରଥା ପରମ୍ପରା, ଯେଉଁ ସଂସ୍କୃତି ଐତିହ୍ୟ ଆମର ରହିଛି, ହେଲା, ଆଗାମୀ ବଂଶଧରମାନଙ୍କୁ ହସ୍ତାନ୍ତର କରିବା କାହାର ଦାୟିତ୍ୱ? ଶିକ୍ଷାର ହେଉଛି ଏକ ମୁଖ୍ୟ ଭୂମିକା। କ୍ଲିଅର? ମନେ ରଖିବ। ନେକ୍ସଟ ହେଉଛି ପିଲେ, ନୈତିକ ଲକ୍ଷ୍ୟ ବା ମୋରାଲ ଏମ୍। ମୋରାଲ ଏମ୍, ନୈତିକ ମୁଁ କହିଥିଲି। ନୈତିକତା କହିଲେ କ'ଣ? ଠିକ୍ ଆଉ ଭୁଲ ଜାଣିବା। ହେଲା, କେଉଁଟା ଠିକ୍, କେଉଁଟା ଭୁଲ। ଏବଂ ଆମେ ସବୁବେଳେ ଆମର ଚରିତ୍ର ଗଠନକୁ ଗୁରୁତ୍ୱ ଦେବା। ଆମର ବିହେଭିଅର୍ କେମିତି, ଅନ୍ୟମାନଙ୍କ ନିକଟରେ ଆମର ବ୍ୟବହାର ସବୁଠାରୁ ଇମ୍ପୋର୍ଟାଣ୍ଟ। ହେଲା, ମୁଁ ଗୋଟେ କୋଟେସନ୍ କହିଥିଲି ପିଲେ, କ'ଣ? ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ହେଲା, ଆମ ପାଖରେ ଯେତେ ଗୁଣ ଥିଲେ ମଧ୍ୟ ଯଦି ଆମର ବିହେଭିଅର୍ ଠିକ୍ ନାହିଁ, ଆମର ଚରିତ୍ର ଠିକ୍ ନାହିଁ, ତାହେଲେ ସେଇ ଗୁଣର କିଛି ଭ୍ୟାଲ୍ୟୁ ନାହିଁ। କ୍ଲିଅର? ଏଇଟା ତୁମେ ଲେଖିପାରିବ। କ୍ଲିଅର? ଆଉ ଆମେ ସବୁବେଳେ ଠିକ୍ ଭୁଲ ଭିତରେ ପାର୍ଥକ୍ୟ ଜାଣିବା ଆଉ ସବୁବେଳେ ଠିକ୍ ମାର୍ଗରେ ଚାଲିବା, ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବା। କ୍ଲିଅର? ନେକ୍ସଟ, ତ ଏଇଟା ଥିଲା ପିଲେ, aims of education according to Mahatma Gandhi। ବର୍ତ୍ତମାନ ଆମେ ଦେଖିବା ତାଙ୍କ ଅନୁସାରେ କରିକୁଲମ୍, ହେଲା, ପାଠ୍ୟକ୍ରମ କେଉଁ କେଉଁ ବିଷୟ ଉପରେ ସେ ଗୁରୁତ୍ୱ ଦେଇଥିଲେ। ହଁ, କରିକୁଲମ୍ରେ ଆମେ ଦେଖିବା ପାଠ୍ୟକ୍ରମ, ତ ପ୍ରଥମଟି ହେଉଛି ମୌଳିକ ଧନ୍ଦା ବା ବେସିକ୍ କ୍ରାଫ୍ଟ। ହେଲା, ଏ ମୌଳିକ ଧନ୍ଦାରେ ସେ କ'ଣ କହୁଥିଲେ? କୃଷି, ବଗିଚା କାମ, କାଠ କାମ, ଚମଡ଼ା କାମ, ଲୁଗା ବୁଣା, ତୁଲା ଭିଣା, ମୂର୍ତ୍ତିକା କାମ, ଧାତୁ କାମ, ଏସବୁ ବିଷୟରେ ସେ ଗୁରୁତ୍ୱ ଦେଉଥିଲେ। ଆଚ୍ଛା, ମୌଳିକ ଧନ୍ଦା ବିଷୟରେ ଛାତ୍ରଛାତ୍ରୀଙ୍କୁ କାହିଁକି ଶିଖାଯିବା ଉଚିତ? କାହିଁକି ନା ଏହି ମୌଳିକ ଧନ୍ଦା ଶିଖିଲେ ସେମାନେ କ'ଣ, ତାଙ୍କର ଲକ୍ଷ୍ୟ ଥିଲା ଆତ୍ମନିର୍ଭରଶୀଳ ହୋଇପାରିବେ, ହେଲା। ଯେତେବେଳେ ପାଠ ପଢ଼ି ସାରିବେ, କିଛି ରୋଜଗାର କରିବା ପାଇଁ ସକ୍ଷମ ହୋଇପାରିବେ ବୋଲି ତାଙ୍କର ଚିନ୍ତାଧାରା ଥିଲା। କ୍ଲିଅର? ଓକେ। ତ ଯାହାର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ସେ ସେଇଟା ଶିଖିପାରିବ, ଏଇଟା ସେ କହୁଥିଲେ। ଯାହାର କୃଷିରେ ଇଚ୍ଛା ଥିବ, କୃଷି କାର୍ଯ୍ୟ ଶିଖିବ। ଯିଏ ବଗିଚା କାମ କରିବ, ବଗିଚା କାମ କରିବ, କାଠ କାମ, ହେଲା, ଏସବୁ ବିଷୟରେ। ତ ବିଭିନ୍ନ ପ୍ରକାର ମୌଳିକ ଧନ୍ଦା ଉପରେ ଶିକ୍ଷା ଦିଆଯିବ ବୋଲି ସେ କହୁଥିଲେ। କ୍ଲିଅର? ନେକ୍ସଟ, ସେକେଣ୍ଡ ପିଲେ, ମାତୃଭାଷା ବା ମଦର ଟଙ୍ଗ। ମାତୃଭାଷା କହିଲେ କ'ଣ? ଯେଉଁ ଭାଷା ଆମର ଜନ୍ମଗତ ଭାଷା, ଯେଉଁ ଭାଷାରେ ଅଧିକ ସମୟ ଆମେ କଥୋପକଥନ କରିଥାଉ, ଯେଉଁ ଭାଷାକୁ ଆମେ ସ୍ପଷ୍ଟ ଭାବରେ ବୁଝିପାରିଥାଉ, ହେଲା, ଯେଉଁ ଭାଷାରେ ଆମେ କ'ଣ ନିଜର ଭାବନାକୁ ସଠିକ୍ ଭାବରେ ପରିପ୍ରକାଶ କରିପାରୁ, ତାହା ହେଉଛି ଆମର ମାତୃଭାଷା। ତାଙ୍କର ବେସିକ୍ ଏଜୁକେସନ୍, ମୌଳିକ ଶିକ୍ଷାରେ ସେଇଠାରେ ଦେଖିବା, ବେସିକ୍ ସ୍କୁଲ ଯେଉଁ ଏଜୁକେସନ୍ ସ୍କୁଲ ଯେଉଁ ଥିଲା, ସେଠି ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଆଉ ଇଂଲିଶ ଲାଙ୍ଗୁଏଜକୁ ତ ସେ ପୁରା ଘୃଣା କରୁଥିଲେ। ମାନେ ଇଂଲିଶ ଲାଙ୍ଗୁଏଜର ଟୋଟାଲ୍ ଇମ୍ପୋର୍ଟାନ୍ସ ହିଁ ତାଙ୍କର ବେସିକ୍ ଏଜୁକେସନ୍ ସ୍କୁଲରେ ନଥିଲା। ଓକେ, ଏଇଟା ଦେଖିବା, ଯେଉଁଟାକି ଗୋଟେ ଡିମେରିଟ୍ ପଏଣ୍ଟ ବି କହିପାରିବା, ଆଗକୁ ପଢ଼ିବା। ଓକେ, ତ ଠିକ୍ ଅଛି, ମାତୃଭାଷା ତୁ ଗୁରୁତ୍ୱ ଦେଇଥିଲେ, ଏଇଟା ଠିକ୍ କଥା। କିନ୍ତୁ ଇଂଲିଶକୁ ପୁରା ନେଗ୍ଲେକ୍ଟ କରିଦେଇଥିଲେ, ସେଇଟା ଗୋଟେ ଡିମେରିଟ୍ ପଏଣ୍ଟ ଆମେ ପଢ଼ିବା। ଓକେ, ନେକ୍ସଟ ପିଲେ, ଗଣିତ ବା ମ୍ୟାଥମେଟିକ୍ସ, ହେଲା। ଗଣିତରେ ସେ କହୁଥିଲେ ଯେ ଆମକୁ ବେସିକ୍ ମ୍ୟାଥମେଟିକ୍ସ ଆସିବା କଥା, ହେଲା। କେମିତି? ଯେମିତିକି ଆମର ଏଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ହେଲା, ଯୋଗ, ବିଯୋଗ, ଗୁଣନ, ହରଣ, ନର୍ମାଲ୍ ଆମେ ଗଣିତ ଜାଣିବା କଥା। ଏବଂ ସେ କହୁଥିଲେ, ଗଣିତ ପାଠ ମାଧ୍ୟମରେ ଧନ୍ଦା ସହିତ ସମ୍ପର୍କିତ ଥିବା ସାଂଖ୍ୟିକ, ଜ୍ୟାମିତିକ ସମସ୍ୟା ଗୁଡ଼ିକର ସମାଧାନ କେମିତି ହେଇପାରିବ, ତା ଉପରେ ଗୁରୁତ୍ୱ ଦେଇଥିଲେ। ଓକେ, କ୍ଲିୟର ଅଛି ପିଲେ? ସାମାଜିକ ପାଠ ବା ସୋସିଆଲ୍ ଷ୍ଟଡି। ସୋସିଆଲ୍ ଷ୍ଟଡି କହିଲେ ଆମେ କ'ଣ ବୁଝୁ? ହେଲା, କେଉଁ କେଉଁ ବିଷୟକୁ ବୁଝୁ? ମନେ ରଖିବ, ଇତିହାସ, ଭୂଗୋଳ, ନଗର ବିଜ୍ଞାନ, ଅର୍ଥନୀତି, ଏଇ ବିଷୟ ଗୁଡ଼ିକକୁ ମଧ୍ୟ ସେ ଗୁରୁତ୍ୱ ଦେଉଥିଲେ। ଏସବୁ ବିଷୟ ଆମେ ପଢ଼ିବା ଉଚିତ। ନେକ୍ସଟ ପିଲେ, ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସ ବା ସାଧାରଣ ବିଜ୍ଞାନ କହିଲେ କେଉଁ କେଉଁ ବିଷୟକୁ ବୁଝାଇଥାଏ? ମନେ ରଖିବ, ଶରୀର ତତ୍ତ୍ୱ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ, ପ୍ରକୃତି ବିଜ୍ଞାନ, ଏଭଳି ବିଭିନ୍ନ ବିଷୟ ରହିଛି। କ୍ଲିଅର ନା? କଳା, ସଙ୍ଗୀତ, ଚିତ୍ରାଙ୍କନ, ଆର୍ଟ, ମ୍ୟୁଜିକ୍ ଆଣ୍ଡ ଡ୍ରଇଂ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଉଥିଲେ। ଏହାଦ୍ୱାରା କ'ଣ ହୋଇଥାଏ? ଏହି ବିଷୟ ଗୁଡ଼ିକ ମାଧ୍ୟମରେ କ'ଣ ହୋଇଥାଏ? ଶିକ୍ଷାର୍ଥୀର ସୃଜନଶୀଳତା। ସୃଜନଶୀଳତା କହିଲେ ଆମେ କ'ଣ କହୁଛେ ପିଲେ ଇଂରାଜୀରେ? କ୍ରିଏଟିଭିଟି, ହେଲା। ନୂଆ ନୂଆ ଯେଉଁ ଯେଉଁ ଭାବନା, ନୂଆ ନୂଆ ଚିନ୍ତାଧାରା ସୃଷ୍ଟି ହୁଏ, ହେଲା, ତ ତା'ର ସେ ବିକଶିତ ହୋଇଥାଏ। କ୍ଲିଅର? ମନେ ରଖିବ। ନେକ୍ସଟ, ଗୃହ ବିଜ୍ଞାନ ବା ଡୋମେଷ୍ଟିକ୍ ସାଇନ୍ସ। ଗୃହ ବିଜ୍ଞାନ ବା ଡୋମେଷ୍ଟିକ୍ ସାଇନ୍ସ କହିଲେ କ'ଣ ପିଲେ? ଏଇଟା ମେନଲି ବାଳିକାମାନଙ୍କ ପାଇଁ ଥିଲା, ହେଲା। ଗୋଟେ ସ୍ୱତନ୍ତ୍ର ବିଷୟ ଥିଲା, ଯେଉଁଥିରେ ସେମାନେ ଶିଖୁଥିଲେ କେମିତି ଜଣେ ଆଦର୍ଶ ଗୃହିଣୀ ହେଇପାରିବେ। ସେଥିପାଇଁ ଯେଉଁ ଆବଶ୍ୟକ ଜ୍ଞାନ ଆଉ କୌଶଳ, ହେଲା, ସେମାନେ ଶିଖି ଜାଣିପାରୁଥିଲେ, ଶିଖିପାରୁଥିଲେ, ହେଲା, ତାକୁ କ'ଣ କହୁଛେ ଆମେ? ଗୃହ ବିଜ୍ଞାନ, ହେଲା। ନେକ୍ସଟ ହେଉଛି ପିଲେ, ସେ ଇମ୍ପୋର୍ଟାନ୍ସ ଦେଇଥିଲେ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ରକ୍ଷା ଉପରେ, ହେଲ୍ଥ ଆଣ୍ଡ ହାଇଜିନ୍ ଉପରେ, ହେଲା। ତ ଆମେ ଜାଣିଛେ, ଶରୀରକୁ ସୁସ୍ଥ ରଖିବା ପାଇଁ ଆମକୁ ଆବଶ୍ୟକ ଜ୍ଞାନ ଦରକାର, କୌଶଳ ଦରକାର, ହେଲା। ବୁଝିହେଲା? ତ ଶିକ୍ଷାଦାନ, ଏଇଟା ମଧ୍ୟ ଶିକ୍ଷା ଦିଆଯାଉଥିଲା ସେଠି। ଓକେ, ଯାହାଦ୍ୱାରା ସେମାନେ ସମସ୍ତେ ନିଜର ସ୍ୱାସ୍ଥ୍ୟକୁ ଭଲ ଭାବରେ କ'ଣ ଗୁରୁତ୍ୱ ଦେଉଥିଲେ। ସ୍ୱାସ୍ଥ୍ୟ ଉପରେ, କେମିତି ଭଲ ରହିବ ସ୍ୱାସ୍ଥ୍ୟ, ସେଥିପାଇଁ ସେମାନେ ଜ୍ଞାନ ପାଉଥିଲେ ଏବଂ ନିଜକୁ ସୁସ୍ଥ ରଖୁଥିଲେ। କ୍ଲିଅର? ବର୍ତ୍ତମାନ ଆମେ ଦେଖିବା ମେଥଡ଼୍ସ ଅଫ୍ ଟିଚିଂ, ମହାତ୍ମା ଗାନ୍ଧୀଙ୍କ ଅନୁସାରେ ଶିକ୍ଷାଦାନ ପଦ୍ଧତି। ଓକେ, ତ ମହାତ୍ମା ଗାନ୍ଧୀ କେଉଁ କେଉଁ ଶିକ୍ଷାଦାନ ପଦ୍ଧତି ଉପରେ ଗୁରୁତ୍ୱ ଦେଉଥିଲେ? ମନେ ରଖିବ, ଫାର୍ଷ୍ଟ ହେଉଛି ଲର୍ଣ୍ଣିଂ ବାଇ ଡୁଇଂ, କାର୍ଯ୍ୟ ମାଧ୍ୟମରେ ଶିକ୍ଷା। ଓକେ, ଲର୍ଣ୍ଣିଂ ବାଇ ଡୁଇଂ ବା କାର୍ଯ୍ୟ ମାଧ୍ୟମରେ ଶିକ୍ଷା କହିଲେ କ'ଣ ନା ଛାତ୍ରଛାତ୍ରୀମାନେ କାର୍ଯ୍ୟ କରିବା ସହିତ ଶିକ୍ଷଣ କରିବେ। ଓକେ, ତ ସେମାନେ ବିଭିନ୍ନ ପ୍ରକାର ଧନ୍ଦାକେନ୍ଦ୍ରିକ କାର୍ଯ୍ୟରେ ନିୟୋଜିତ ଥିଲେ। ତ ବିଭିନ୍ନ କାର୍ଯ୍ୟ କରୁଥିବା ସମୟରେ ତାଙ୍କର ଶିକ୍ଷଣ ହେଉଥିଲା। ଏହାଦ୍ୱାରା ଦୁଇଟା ବେନିଫିଟ୍ ହେଉଥିଲା। ଗୋଟେ ହେଉଛି, ସେମାନେ କାର୍ଯ୍ୟ ଦ୍ୱାରା କ'ଣ ହେଉଥିଲେ, ତା ଯେଉଁ ଶିକ୍ଷଣ କରୁଥିଲେ, ତାହା ଅଧିକ ସମୟ ଧରି ମନେ ରଖିପାରୁଥିଲେ, ହେଲା। ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ତାଙ୍କର ମନେ ରହୁଥିଲା ଏବଂ ସେମାନେ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ପାଇପାରୁଥିଲେ। ଓକେ, ଦ୍ୱିତୀୟରେ ହେଉଛି, ଯେତେବେଳେ କାର୍ଯ୍ୟ ମାଧ୍ୟମରେ ଆମେ କିଛି ଶିକ୍ଷଣ କରୁଛେ, ହେଲା, ସେଇଟା ତ ଲଙ୍ଗ୍ ଲାଷ୍ଟିଂ ରହିବ, ହେଲା, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆମେ ମନେ ରଖିପାରିବା। ଦ୍ୱିତୀୟରେ ହେଉଛି, ଯେଉଁ ବେସିକ୍ କ୍ରାଫ୍ଟ ୱାର୍କ ଉପରେ ଯେଉଁ ଗାନ୍ଧିଜୀ ଗୁରୁତ୍ୱ ଦେଇଥିଲେ, ତା ଦ୍ୱାରା କିଛି ଆର୍ନିଂ ମଧ୍ୟ ସେମାନେ କରିପାରୁଥିଲେ। ତ ଶିଖିବା ସହିତ ଆର୍ନିଂ ମଧ୍ୟ ତାଙ୍କର ହେଉଥିଲା, ଯାହାଦ୍ୱାରା ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରୁଥିଲେ। ଓକେ, ଆଉ ଆମେ ଜାଣିଛେ ଯେ ଥିଓରି ପଢ଼ିଲେ, ଥିଓରି ପଢ଼ିବା ଅପେକ୍ଷା ଆମେ ଯଦି ପ୍ରାକ୍ଟିକାଲ୍ ୱାର୍କ କରୁଛେ, ସେଥିରେ ସେଇଟା ଆମର ବେଶୀ ଦିନ ମନେ ରୁହେ। ତ ଲର୍ଣ୍ଣିଂ ବାଇ ଡୁଇଂ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଓକେ, ସେକେଣ୍ଡ ହେଉଛି learning through mother tongue. Okay, ମାତୃଭାଷା ମାଧ୍ୟମରେ ଶିକ୍ଷଣ। ଓକେ, ତ ମହାତ୍ମା ଗାନ୍ଧୀ ମଦର ଟଙ୍ଗ ବା ମାତୃଭାଷା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। କାହିଁକି? କାହିଁକି ନା ଏହା ହେଉଛି ଆମର ଜନ୍ମଗତ ଭାଷା ବା ଯେଉଁ ଭାଷାରେ ଆମେ ଅଧିକ ସମୟ କଥୋପକଥନ କରିଥାଉ। ତ ମାତୃଭାଷାରେ ଗୋଟେ ଶିଶୁ ନିଜର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିପାରେ ଏବଂ ଅନ୍ୟର ଭାବନାକୁ ମଧ୍ୟ, ଅନ୍ୟମାନେ ଯାହା ପ୍ରକାଶ କରନ୍ତି, ତାକୁ ଭଲ ଭାବରେ ବୁଝିପାରେ। ତ ଯଦି ଆମେ ମଦର ଟଙ୍ଗରେ ଯଦି ଶିକ୍ଷାଦାନ କରିବା, ମାତୃଭାଷାରେ ଯଦି ଶିକ୍ଷାଦାନ କରାଯିବ, ହେଲା, ତ ଛାତ୍ରଛାତ୍ରୀମାନେ ତାକୁ ଭଲ ଭାବରେ ବୁଝିପାରୁଥିଲେ, ଯାହା ଯେଉଁ ବି ଟପିକ୍ ବା ଯେଉଁ ବିଷୟ ଆଲୋଚନା ହେଉଥିଲା। ଓକେ, ଏବଂ ସେମାନେ ମଧ୍ୟ ତାଙ୍କର ଭାବନାକୁ ପରିପ୍ରକାଶ କରିପାରୁଥିଲେ। ତେଣୁ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଇଥିଲେ ଲର୍ଣ୍ଣିଂ ଥ୍ରୁ ମଦର ଟଙ୍ଗ। ହେଲା, ନେକ୍ସଟ ହେଉଛି ଆମେ ଦେଖିବା, ନେକ୍ସଟ ମେଥଡ଼ ଅଫ୍ ଟିଚିଂ ହେଉଛି କୋରିଲେସନ୍ ମେଥଡ଼, ସହ ସମ୍ପର୍କ ପଦ୍ଧତି। ଯେତେବେଳେ ଆମେ ଗୋଟେ ବିଷୟ ଉପରେ ଆମେ ଯେତେବେଳେ ଶିକ୍ଷାଦାନ କରୁଛେ, ଆଉ ଗୋଟେ ବିଷୟ ସହିତ ସମ୍ପର୍କ ସ୍ଥାପନ କରିବା, ଓକେ, କୋରିଲେଟ୍ କରିବା। ଏହାଦ୍ୱାରା ଗୋଟେ ସାମଗ୍ରିକ ଆମର ଗୋଟେ ଜ୍ଞାନ ଆମେ ଆହରଣ କରିପାରିବା। ଗୋଟେ ବିଷୟ ସହିତ ଆଉ ଗୋଟେ ବିଷୟ କେମିତି ସମ୍ପର୍କିତ, ସେ ବିଷୟରେ ଜାଣିପାରିବା। ସେଇଥିପାଇଁ ସେ କୋରିଲେସନ୍ ମେଥଡ଼ ଉପରେ ଗୁରୁତ୍ୱ ଦେଉଥିଲେ। ନେକ୍ସଟ ହେଉଛି ଲେକ୍ଚର୍ ଆଣ୍ଡ କ୍ୱେଶ୍ଚନିଂ ମେଥଡ଼, ବକ୍ତୃତ୍ୱ ଏବଂ ଆମର ପ୍ରଶ୍ନମୂଳକ ପଦ୍ଧତି। ଏଥିରେ ସେ କ'ଣ କହିଥିଲେ ନା, ଫାଷ୍ଟ ଯେତେବେଳେ ଆମେ ଲେକ୍ଚର୍ ଦେଉଛେ, ଓକେ, ଯେତେବେଳେ ଶିକ୍ଷକ ପଢ଼େଇବେ, ପଢ଼େଇ ସାରିଲା ପରେ ଏଗେନ୍ କ୍ୱେଶ୍ଚନ୍ ପଚାରିବେ। ଯେତିକି କ୍ୱେଶ୍ଚନ୍ ପଚାରିବେ, ସେତିକି ଷ୍ଟୁଡ଼େଣ୍ଟମାନଙ୍କର ବିକାଶ ହେଇଥାଏ। ଏବଂ କେବଳ ଟିଚର୍ କ୍ୱେଶ୍ଚନ୍ ପଚାରିବେନି, ଷ୍ଟୁଡ଼େଣ୍ଟମାନେ ମଧ୍ୟ କ୍ୱେଶ୍ଚନ୍ ପଚାରିବେ। ହେଲା, ଏ ପ୍ରଶ୍ନ ମାଧ୍ୟମରେ କ'ଣ ହୁଏ? ଯେତିକି ପ୍ରଶ୍ନ ଆସିବ ଷ୍ଟୁଡ଼େଣ୍ଟମାନଙ୍କ ଠାରୁ, ଆମେ ଜାଣିବା ଯେ ସେମାନେ ସେତିକି ବୁଝୁଛନ୍ତି ଆଉ ତା'ର ଡାଉଟ୍ କ୍ଲିୟର୍ କରୁଛନ୍ତି। ଓକେ, ତ ଲେକ୍ଚର୍ କ୍ୱେଶ୍ଚନ୍ ମେଥଡ଼ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ନେକ୍ସଟ ହେଉଛି ଟିଚିଂ ଥ୍ରୋ କ୍ରିଏଟିଭିଟି। ଓକେ, ସୃଜନାତ୍ମକ ମାଧ୍ୟମରେ ଶିକ୍ଷାଦାନ। ମାନେ ଗାନ୍ଧିଜୀ କହୁଥିଲେ, ଯେତେ ଆମର ପାଖରେ ଉତ୍ସ ଅଛି, ରିସୋର୍ସ ଅଛି, ତାକୁ ୟୁଜ୍ କରିକି ଆମେ ଟିଚିଂକୁ ଗୋଟେ କ୍ରିଏଟିଭ୍ କରିବା, ହେଲା, ସୃଜନାତ୍ମକ କରାଇବା, ଯାହାଦ୍ୱାରା କ'ଣ ହେବ? ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟ ସହକାରେ ସବୁ କିଛି ଭଲ ଭାବରେ ଶିଖିପାରନ୍ତି। ଓକେ, ତ ଏଗୁଡ଼ିକ ଥିଲା methods of teaching according to Mahatma Gandhi. ବର୍ତ୍ତମାନ ଆମେ ଜାଣିବା, ହେଲା, ଶିକ୍ଷକଙ୍କର ଭୂମିକା, role of the teacher. Okay, ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ହେଲା, ଗାନ୍ଧିଜୀ କହୁଥିଲେ, ଜଣେ ଶିକ୍ଷକଙ୍କ ମଧ୍ୟରେ କ'ଣ କ'ଣ ଗୁଣ ଗୁଡ଼ିକ ଥିବା ଦରକାର? ଓକେ, ସେ ସତ୍ୟ ଏବଂ ଅହିଂସାର ପୂଜାରୀ ହେଇଥିବା ଦରକାର। ନ୍ୟାୟ, ସହାନୁଭୂତି, ସହନଶୀଳତା ଗୁଣ ଗୁଡ଼ିକ ତାଙ୍କ ଭିତରେ ଥିବା ଦରକାର। ସେ ଉତ୍ତମ ଚରିତ୍ରବାନ ହେଇଥିବା ଦରକାର। ହେଲା, କର୍ତ୍ତବ୍ୟ ପରାୟଣ ହେଇଥିବେ, ଧୈର୍ଯ୍ୟବାନ ହେଇଥିବେ, ପରିଶ୍ରମୀ ହେଇଥିବେ ଏବଂ ସ୍ୱନିୟନ୍ତ୍ରଣ, ଏ ସବୁ ଗୁଣ ଗୁଡ଼ିକ ତାଙ୍କ ଭିତରେ ଥିବା ଦରକାର। ଓକେ, ଯଦି ସେ ନିଜ ତାଙ୍କ ଭିତରେ ଯଦି ଏଇ ଗୁଣ ଗୁଡ଼ିକ ଥିବ, ତେବେ ସିନା ଛାତ୍ରଛାତ୍ରୀମାନେ ଶିଖିପାରିବେ, ହଁ କି ନାହିଁ? ଓକେ, ଆଗ ଶିକ୍ଷକ ନିଜେ ସେଇ ଗୁଣ ଗୁଡ଼ିକର ଅଧିକାରୀ ହେଲେ ସେ ଛାତ୍ରଛାତ୍ରୀଙ୍କୁ ସେଇଟା ଶିଖେଇ ପାରିବେ। ଓକେ, ଏବଂ ଶିକ୍ଷକଙ୍କୁ ଯେହେତୁ ଛାତ୍ରଛାତ୍ରୀମାନେ ଅବଜର୍ଭ କରିଥାନ୍ତି, ଫଲୋ କରିଥାନ୍ତି, ତେଣୁ ଯଦି ଶିକ୍ଷକ ଭଲ ଶିକ୍ଷକ ହେଇଥିବେ, ଓକେ, ତାହେଲେ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସି ସେମାନେ ତାଙ୍କର ବ୍ୟବହାରକୁ କ'ଣ ଅନୁସରଣ କରିବେ। ଓକେ, ନେକ୍ସଟ ଦେଖିବା ଶିକ୍ଷାର୍ଥୀଙ୍କର ଭୂମିକା। ଶିକ୍ଷାର୍ଥୀମାନେ କେମିତି ହେବା ଉଚିତ? ଗାନ୍ଧିଜୀ କହୁଥିଲେ କ'ଣ ଯେ ଶିକ୍ଷାର୍ଥୀମାନେ କ'ଣ ହେବ, କେମିତି ହେବା ଉଚିତ? ଶୃଙ୍ଖଳିତ, ଭଦ୍ର, ଶାନ୍ତିପ୍ରିୟ, କୌତୂହଳ ପ୍ରିୟ, ଦେଶପ୍ରେମୀ, ହେଲା, ସେମାନେ ଆତ୍ମନିର୍ଭରଶୀଳ, ସମାଜସେବୀ ହେବା ଉଚିତ ବୋଲି ସେ କହୁଥିଲେ। ଓକେ, ନେକ୍ସଟ ଦେଖିବା ଡିସିପ୍ଲିନ୍ ବିଷୟରେ ସେ କ'ଣ କହୁଥିଲେ। ଡିସିପ୍ଲିନ୍ରେ ସେ ଆତ୍ମଶୃଙ୍ଖଳା ଉପରେ ଗୁରୁତ୍ୱ ଦେଉଥିଲେ। ଛାତ୍ରଛାତ୍ରୀମାନେ ନିଜେ ନିଜେ ଶୃଙ୍ଖଳିତ ହେବେ। ହେଲା, ଓକେ, ଆଉ ସେ ବିରୋଧ କରୁଥିଲେ କାହାକୁ? ବାହ୍ୟ ଶୃଙ୍ଖଳା ଉପରେ। କାହାକୁ ଆମେ ଫୋର୍ସଫୁଲି ଡିସିପ୍ଲିନ୍ ମେଣ୍ଟେନ୍ କରିବା ନାହିଁ। ଓକେ, ସମସ୍ତେ ସେଲ୍ଫ ଡିସିପ୍ଲିନ୍ ବା ଆତ୍ମଶୃଙ୍ଖଳା ଉପରେ ଯେମିତି ଗୁରୁତ୍ୱ ଦେବେ, ତା ଉପରେ ଇଏ ଗୁରୁତ୍ୱ ଦେଉଥିଲେ। ଓକେ, ବର୍ତ୍ତମାନ ଆମେ ଜାଣିବା ମୌଳିକ ଶିକ୍ଷାର ଉପକାରିତା ଗୁଡ଼ିକ କ'ଣ କ'ଣ ଥିଲା, ମେରିଟ୍ସ ଅଫ୍ ବେସିକ୍ ଏଜୁକେସନ୍ସ। ହେଲା, ତ ପ୍ରଥମେ ହେଉଛି ଏହା ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେଉଥିଲା, ଯେଉଁଟାକି ତା'ର ଆମେ ଗୋଟେ ପଜିଟିଭ୍ ପଏଣ୍ଟ କହିପାରିବା। ସର୍ବାଙ୍ଗୀନ ବିକାଶ କହିଲେ ସେ ଛାତ୍ରଛାତ୍ରୀମାନଙ୍କର ଶରୀର, ମନ ଓ ଆତ୍ମା ସବୁର ବିକାଶ କଥା ସେ କହୁଥିଲେ। ଦ୍ୱିତୀୟରେ ହେଉଛି ଆତ୍ମନିର୍ଭରଶୀଳ ଉପରେ ଗୁରୁତ୍ୱ ଦେଉଥିଲେ, ସେଲ୍ଫ ଡିପେଣ୍ଡେଣ୍ଟ। ମହାତ୍ମା ଗାନ୍ଧୀ ଯେହେତୁ ବିଭିନ୍ନ ପ୍ରକାର ଧନ୍ଦାକେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ, ଛାତ୍ରଛାତ୍ରୀମାନେ, ହେଲା, ଶିକ୍ଷଣ ସହିତ କିଛି ରୋଜଗାର କରିବା ପାଇଁ ମଧ୍ୟ ସକ୍ଷମ ହେଉଥିଲେ, ଯାହାଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହୋଇପାରିପାରୁଥିଲେ ଏବଂ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁନଥିଲା। ତ ଏଇଟା ମଧ୍ୟ ତା'ର ଗୋଟେ ପଜିଟିଭ୍ ପଏଣ୍ଟସ୍। ନେକ୍ସଟ ହେଉଛି ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଯେଉଁ ଦିଆଯାଉଥିଲା, ସେଇଟା ମଧ୍ୟ ଏହାର ଗୋଟେ ପଜିଟିଭ୍ ପଏଣ୍ଟ ଥିଲା, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜର ଭାବନାକୁ ଅନ୍ୟ ନିକଟରେ, ହେଲା, ସଠିକ୍ ଭାବରେ ପରିପ୍ରକାଶ କରିପାରୁଥିଲେ, ଅନ୍ୟର ଭାବନାକୁ, ହେଲା, ଭଲ ଭାବରେ ସଠିକ୍ ଭାବରେ ବୁଝି ମଧ୍ୟ ପାରୁଥିଲେ। ନେକ୍ସଟ ହେଉଛି ଅର୍ଥନୈତିକ ବିକାଶ ପାଇଁ ଏହା ସହାୟକ ହୋଇଥିଲା। ଓକେ, ଏହି ଶିକ୍ଷା ବ୍ୟବସ୍ଥାରେ ଯେହେତୁ ଧନ୍ଦାକେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ ମହାତ୍ମା ଗାନ୍ଧୀ, ତ ହେଲା, ଦେଶର ଅର୍ଥନୀତିର ବିକାଶ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହୋଇଥିଲା। ନେକ୍ସଟ ହେଉଛି ଚରିତ୍ର ଗଠନ ଉପରେ ଏହା ଗୁରୁତ୍ୱ ଦେଇଥିଲା। ତ ମହାତ୍ମା ଗାନ୍ଧୀ ଚରିତ୍ର ଗଠନ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ, ଛାତ୍ରଛାତ୍ରୀମାନେ କେମିତି ନିଜର ଚରିତ୍ର ଭଲ କରିବେ। ହେଲା, ଆମେ ଜାଣିଛେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ହେଲା, ତ ଯେହେତୁ ଚରିତ୍ର ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆମର ବିହେଭିଅର୍, ଆମର ଆଚରଣ। ଓକେ, ଆମ ପାଖେ ଯେତେ ଗୁଣ ଥିଲେ ମଧ୍ୟ ଚରିତ୍ର ଠିକ୍ ନଥିଲେ ସେଇ ଗୁଣର କିଛି ଭ୍ୟାଲ୍ୟୁ ନାହିଁ। ତ ଯେହେତୁ ଚରିତ୍ର ଗଠନ ଉପରେ ଏହି ଶିକ୍ଷା ବ୍ୟବସ୍ଥା ଗୁରୁତ୍ୱ ଦେଇଥିଲା, ହେଲା, ଛାତ୍ରଛାତ୍ରୀମାନଙ୍କର, ତେଣୁ ଏହା ଗୋଟେ ତା'ର ପଜିଟିଭ୍ ପଏଣ୍ଟ କହିପାରିବା। ହେଲା, ଦେଶରୁ ବେକାରୀ ସମସ୍ୟା ଦୂରୀକରଣରେ ଏହା ସହାୟକ ହୋଇଥିଲା। ନିଶ୍ଚୟ, ଯଦି ଆମେ କିଛି ଆର୍ନିଂ କରିବା, ତାହେଲେ ଆମେ ଆଉ ବେକାର ହେଇ ରହିବାନି। ହେଲା, ତ ବେକାରୀ ସମସ୍ୟା ଦୂରୀକରଣ ପାଇଁ ମଧ୍ୟ ଏହି ଶିକ୍ଷା ବ୍ୟବସ୍ଥା ସହାୟକ ହୋଇଥିଲା। ଶିକ୍ଷାର୍ଥୀମାନଙ୍କର ସୃଜନଶୀଳତାର ବିକାଶ ସାଧନ କରିଥିଲା। ଓକେ, ମହାତ୍ମା ଗାନ୍ଧୀ କହୁଥିଲେ, ଯେତେ ଉତ୍ସ ଅଛି, ରିସୋର୍ସ ଅଛି, ୟୁଟିଲାଇଜ୍ କରିକି ଆମେ ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳତାର ବିକାଶ କରାଇବା। ସେଇଟା ମଧ୍ୟ ଗୋଟେ ପଜିଟିଭ୍ ଏହାର ଥିଲା ପଏଣ୍ଟସ୍। ଓକେ, ତ ଏଗୁଡ଼ିକ ଥିଲା ଏହାର ମେରିଟ୍ସ। ନେକ୍ସଟ ହେଉଛି ଏହି ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଉତ୍ତମ ନାଗରିକ ହେବାରେ ସାହାଯ୍ୟ ମଧ୍ୟ କରୁଥିଲା। ତ ଏଗୁଡ଼ିକ ଥିଲା ତା'ର ପଜିଟିଭ୍ ପଏଣ୍ଟସ୍। ନେକ୍ସଟ ଦେଖିବା ଡିମେରିଟ୍ କ'ଣ। ହେଲା, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଥିବା ଭଳିଆ, ହେଲା, ସବୁଠାରେ ଆମର ଦେଖିବା ମେରିଟ୍ସ ଥିଲେ ଡିମେରିଟ୍ ବି ଥାଏ। ତ ଏହାର ଦୋଷ ତ୍ରୁଟି କ'ଣ? ହେଲା, ଏହି ଶିକ୍ଷା ଗ୍ରାମାଞ୍ଚଳ ପାଇଁ ସୁଇଟେବୁଲ୍ ଅଟେ, କିନ୍ତୁ ସହରାଞ୍ଚଳ ପାଇଁ ନୁହେଁ। କାହିଁକି? ସହରାଞ୍ଚଳରେ ଚାଷ କାମ କିଏ କରିବ, ବଗିଚା କାମ, ଏମିତି ବିଭିନ୍ନ କ୍ରାଫ୍ଟ ସେଣ୍ଟର, ଧନ୍ଦା କେନ୍ଦ୍ରିକ ଶିକ୍ଷା ଉପରେ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଇଥିଲେ, ଯେଉଁଟାକି ସହରାଞ୍ଚଳ ପାଇଁ ଏତେ ଏଇଟା ଉପଯୁକ୍ତ ନଥିଲା। ଓକେ, ତାପରେ ସେକେଣ୍ଡ ଏହାର ଡିମେରିଟ୍ ପଏଣ୍ଟ ହେଉଛି ଧନ୍ଦାମୂଳକ ଶିକ୍ଷା କେବଳ ବ୍ୟକ୍ତିର ଶାରୀରିକ ବିକାଶ ସାହାଯ୍ୟ କରୁଥିଲା, କିନ୍ତୁ ଅନ୍ୟାନ୍ୟ ଦିଗ ଉପରେ ଏହା ସୀମା ହେଉନଥିଲା। ତ ଯେତେବେଳେ ଆମେ କିଛି ଗୋଟେ କାମ କରିବା, କାର୍ଯ୍ୟରେ ନିୟୋଜିତ ହେବା, ହେଲା, ସେଥିରେ ଆମର ଶାରୀରିକ ପରିଶ୍ରମ ଆମେ ଅଧିକ କରୁଥିଲେ, କିନ୍ତୁ ମାନସିକ ବିକାଶ ସେତିକି ହେଉନଥିଲା। ହେଲା, ତ ଏଇଟା ମଧ୍ୟ ଏହାର ଗୋଟେ ଡିମେରିଟ୍ ପଏଣ୍ଟ ଥିଲା। ଥାର୍ଡ଼ କଥା ହେଉଛି ଗାନ୍ଧିଜୀ ଯେଉଁ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦେଉନଥିଲେ, ସେଇଟା ଏହାର ଆଉ ଗୋଟେ ଡିମେରିଟ୍ ପଏଣ୍ଟ ଥିଲା, ନେଗ୍ଲେକ୍ଟ ଅଫ୍ ଇଂଲିଶ ଏଜୁକେସନ୍ସ। ଯାହାଦ୍ୱାରା କ'ଣ ହେଉଥିଲା, ଯେତେବେଳେ ଉଚ୍ଚଶିକ୍ଷା ପାଇଁ ଯିବେ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ, ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ ଇଂରାଜୀ, କାହିଁକି ଇଂରାଜୀ ଭାଷାକୁ ବିଲକୁଲ ଜାଣିନଥିବେ। ଓକେ, ତ ଏଗୁଡ଼ିକ ଥିଲା ତା'ର ଡିମେରିଟ୍ ପଏଣ୍ଟସ୍। ଓକେ, ଆପଣ ଲେଖିପାରିବେ। ବର୍ତ୍ତମାନ ଆମେ ଜାଣିବା ମୌଳିକ ଶିକ୍ଷା ବ୍ୟବସ୍ଥାର ବିଫଳତା ହେବାର କାରଣ କ'ଣ। ତ ଗାନ୍ଧିଜୀଙ୍କର ଯେଉଁ ମୌଳିକ ଶିକ୍ଷା ଥିଲା, ହେଲା, ବିଭିନ୍ନ ସମ୍ମୁଖୀନ ହେବା ପରେ ତ ଏଇଟା ବିଫଳ ବିଫଳ ହେଇଯାଇଥିଲା। ତ କ'ଣ କ'ଣ ଥିଲା ଦେଖିବା। ଫାଷ୍ଟ ହେଉଛି ଗବେଷଣାର ଅଭାବ, ଲେକ୍ ଅଫ୍ ରିସର୍ଚ୍ଚ। ତ ଏହି ମୌଳିକ ଶିକ୍ଷା କେମିତି ଆଗେଇବ, ଏହାର ପ୍ରଗତି କେମିତି ହେବ, ହେଲା, ତା ପାଇଁ କେହି ଆଉ ଏହା ଉପରେ ଗବେଷଣା କଲେ ନାହିଁ। ଆମେ ଗବେଷଣା କହିଲେ ଜାଣିଛେ, ରିସର୍ଚ୍ଚ କହିଲେ, ଏହା ଉପରେ କେହି ଅନୁସନ୍ଧାନ କଲେ ନାହିଁ। ହେଲା, ତ ଏହା ଏହାର କ'ଣ, ଧୀରେ ଧୀରେ ସମସ୍ୟା ବଢ଼ିଲା, ଏହି ଉପରେ କେହି କାର୍ଯ୍ୟ କରିଲେ ନାହିଁ। ଓକେ, ତେଣୁ କ'ଣ ହେଲା? ଏହି ମୌଳିକ ଶିକ୍ଷା ଧୀରେ ଧୀରେ ବିଫଳ ହୋଇଥିଲା ବା ବନ୍ଦ ହେଇଯାଇଥିଲା। ଓକେ, ତ ନେକ୍ସଟ ଆମର ବିଫଳତାର କାରଣ ହେଉଛି ବିଦ୍ୟାଳୟ ଗୃହ ଏବଂ ପାଠ୍ୟୋପକରଣର ଅଭାବ, lack of school rooms and teaching aids। ତ ମହାତ୍ମା ଗାନ୍ଧୀ କହୁଥିଲେ ଯେ ଆମେ ଲର୍ଣ୍ଣିଂ ବାଇ ଡୁଇଂରେ ପଢ଼େଇବା। ହେଲା, ବୁଝିହେଲା? ଛାତ୍ରଛାତ୍ରୀମାନଙ୍କର କ୍ରିଏଟିଭ୍ ଡେଭଲପ୍ ପାଇଁ ରିସୋର୍ସ ୟୁଜ୍ କରିବା। ତ ସେତିକି ମାତ୍ରାରେ ଟିଚିଂ ଏଡ୍ସ ନଥିଲା ଏବଂ ସ୍କୁଲରେ ରୁମ୍ସର ମଧ୍ୟ ଅଭାବ ଥିଲା। ତ ଏଇଟା ମଧ୍ୟ ଆଉ ଗୋଟେ ବିଫଳତାର କାରଣ ସୃଷ୍ଟି କରିଥିଲା। ନେକ୍ସଟ ହେଉଛି ଶିକ୍ଷକମାନଙ୍କର ଜୀବନ ଧାରଣର ମାନ, କ୍ୱାଲିଟି ଅଫ୍ ଟିଚର୍ସ ଲାଇଫ୍। ଏଇଟା କ'ଣ ନା ଯେଉଁ ଶିକ୍ଷକମାନେ, ହେଲା, ମୌଳିକ ଶିକ୍ଷା ବିଦ୍ୟାଳୟରେ, ଓକେ, ନିୟୋଜିତ ହୋଇଥିଲେ, ତାଙ୍କୁ କମ୍ ବେତନ ଦିଆଯାଉଥିଲା। ତ କମ୍ ବେତନ ଯୋଗୁଁ ସେମାନେ ନିଜର, ଓକେ, କ'ଣ କାର୍ଯ୍ୟରେ ଠିକ୍ ଭାବରେ ମନୋଯୋଗ ଦେଇପାରୁନଥିଲେ। ତାଙ୍କର ଆଗ୍ରହ ସୃଷ୍ଟି ହେଉନଥିଲା, ଯାହାଦ୍ୱାରା, ଓକେ, এই ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ କ'ଣ ବିଫଳ ହୋଇଥିଲା। ନେକ୍ସଟ ହେଉଛି ତାଲିମ ପ୍ରାପ୍ତ ଶିକ୍ଷକଙ୍କର ଅଭାବ, ଲେକ୍ ଅଫ୍ ଟ୍ରେଣ୍ଡ ଟିଚର୍ସ। ମହାତ୍ମା ଗାନ୍ଧୀ କହୁଥିଲେ, ଯାହା ବି ଆମେ ଶିକ୍ଷାଦାନ କରେଇବା, ଯାହା ବି ଛାତ୍ରଛାତ୍ରୀମାନଙ୍କୁ ପଢ଼େଇବା, ହେଲା, ଲର୍ଣ୍ଣିଂ ବାଇ ଡୁଇଂ ହେବ। ହେଲା, ଲର୍ଣ୍ଣିଂ ବାଇ ଡୁଇଂ। ତ ଏଇଥିପାଇଁ ଜଣେ ଶିକ୍ଷକ ଦକ୍ଷ ହୋଇଥିବା ଦରକାର, ସେ ଉପଯୁକ୍ତ ଭାବରେ ତାଲିମ ପାଇଥିବା ଦରକାର। ତ ସେମିତି ଶିକ୍ଷକ, ହେଲା, ନଥିଲେ, ଶିକ୍ଷକଙ୍କର ଅଭାବ ଥିଲା ଏବଂ ଯେତେ ଜଣ ଶିକ୍ଷକ ମାନେ ତାଲିମପ୍ରାପ୍ତ ଥିଲେ, ସେମାନଙ୍କୁ ବେତନ ମଧ୍ୟ କମ୍ ଦିଆଯାଉଥିଲା। ତ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁନଥିଲେ। ତ ଏଇଟା ମଧ୍ୟ ଆଉ ଗୋଟେ ଏର ରିଜନ୍ସ ଥିଲା। ନେକ୍ସଟ ହେଉଛି ଉପଯୁକ୍ତ ସହଯୋଗର ଅଭାବ, ଲେକ୍ ଅଫ୍ କୋଅପରେସନ୍ସ। ଓକେ, ତ ଜାଣି ଜଣେ ଜାଣିଛ, ସମସ୍ତେ ଜାଣିଛେ ଆମେ ଯେ କ'ଣ ଯେକୌଣସି ଜିନିଷର ପ୍ରଗତି ପାଇଁ, ଯେକୌଣସି ଆମେ ଦେଖିବା, ସମସ୍ତଙ୍କର ସହଯୋଗର ଆମେ ଆବଶ୍ୟକ କରିଥାଉ। କିନ୍ତୁ ଏହି ମୌଳିକ ଶିକ୍ଷାର ବିକାଶ ପାଇଁ ମଧ୍ୟ ଠିକ୍ ସେହିପରି ସମସ୍ତଙ୍କର ସହଯୋଗର ଆବଶ୍ୟକତା ଥିଲା। କିନ୍ତୁ ଏହି ଶିକ୍ଷା ବ୍ୟବସ୍ଥାକୁ କେହି ସହଯୋଗ କଲେ ନାହିଁ। ହେଲା, ସମସ୍ତେ ଭାବିଲେ ଯେ, ହେଲା, ଯଦି ଯେଉଁ ଲୋକମାନେ ଥିଲେ, ସେମାନେ ଭାବିଲେ ଯେ ଧନୀ ଶ୍ରେଣୀର ଯେଉଁ ବ୍ୟକ୍ତିମାନେ ଥିଲେ ଯେ ଏଇ ସ୍କୁଲକୁ ଗଲେ ଆମର ଛାତ୍ରଛାତ୍ରୀମାନେ କି ଧନ୍ଦା କେନ୍ଦ୍ରିକ ଶିକ୍ଷା କରିବେ, ଅରଟରେ ସୂତା ବୁଣିବେ, ଲୁଗା କରିବେ। ଏଇ କାମ ସେମାନଙ୍କର ପସନ୍ଦ ନଥିଲା। ତ ସେମାନେ ନିଜର ଛାତ୍ରଛାତ୍ରୀମାନଙ୍କୁ ଏଇ ବିଦ୍ୟାଳୟକୁ ପଠାଉନଥିଲେ। ଓକେ, ଏଇଟା କହୁଥିଲେ, ସେମାନେ କହୁଥିଲେ ଯେ ଏଇଟା ଗରିବ ଶ୍ରେଣୀମାନଙ୍କ ପାଇଁ ପ୍ରଯୁଜ୍ୟ। ତ ଧୀରେ ଧୀରେ ଏହି ବିଦ୍ୟାଳୟର ଯେଉଁ ଷ୍ଟୁଡେଣ୍ଟସ୍ଙ୍କର ଷ୍ଟ୍ରେନ୍ଥ ଥିଲା, ଶିକ୍ଷାର୍ଥୀମାନଙ୍କର ସଂଖ୍ୟା ହ୍ରାସ ପାଇଥିଲା। ନେକ୍ସଟ ହେଉଛି ପିଲେ ଅର୍ଥର ଅଭାବ ବା ଲେକ୍ ଅଫ୍ ଫାଇନାନ୍ସ। ହେଲା, ଆମେ ଜାଣିଛେ ଏଇଟା ହେଉଛି ସବୁଠାରୁ ମୂଳ କାରଣ। ହେଲା, ଏଇଥିପାଇଁ ହିଁ ଟିଚର୍କୁ ସାଲାରୀ କମ୍ ଦିଆଯାଉଥିଲା। ଏଇଥିପାଇଁ ହିଁ ଆମର ଲେକ୍ ଅଫ୍ ଯେଉଁ ଆମେ ପଢ଼ିଲେ କ'ଣ ସ୍କୁଲରେ ରୁମ୍ସ ବା ଟିଚିଂ ଏଡ୍ସର ଅଭାବ ଥିଲା। ସବୁର କାରଣ ହେଉଛି ଅର୍ଥ। ଓକେ, ତ ଆବଶ୍ୟକ ଅର୍ଥ ନଥିଲା। ତ ସେଇଥିପାଇଁ ଏଇ ସ୍କୁଲ ଧୀରେ ଧୀରେ କ'ଣ ବେସିକ୍ ଏଜୁକେସନ୍ ସ୍କୁଲ, ମୌଳିକ ଶିକ୍ଷା ବ୍ୟବସ୍ଥା କହିପାରିବା, ଧୀରେ ଧୀରେ ବିଫଳ ହୋଇଥିଲା। ହେଲା, କ୍ଲିଅର, ବୁଝିହେଲା?